ଭିତରେ ହାଏ ମୁଁ ମାନସ ଆଜି ଆମେ ବୁଝିବାକୁ ଯିବା ଇଂଲିଶ ଗ୍ରାମାର ଇଂଲିଶ ଗ୍ରାମାରରେ ପ୍ରଥମେ ଆମେ ପଢ଼ୁ ଇଂଲିଶ ଗ୍ରାମାର କେଉଁ କେଉଁ ସବଜେକ୍ଟ ଦେଇକି ଆମେ ଇଂଲିଶ ଗ୍ରାମାରକୁ ଯିବା ଦେଖନ୍ତୁ ଗୋଟେ ଅଛି ଟେନ୍ସ ଅଛି ଗୋଟେ ଅଛି ସବଜେକ୍ଟ ଅଛି ଗୋଟେ ଅଛି ନାଉନ୍ ଅଛି ଭର୍ବ ଅଛି ଆଡ୍ଭର୍ବ ଅଛି ଆଡ୍ଜେକ୍ଟିଭ୍ ଅଛି ପ୍ରୋନାଉନ୍ ଅଛି ପ୍ରିପୋଜିସନ୍ ଅଛି କଞ୍ଜକ୍ସନ୍ ଅଛି ଇଣ୍ଟରଜେକ୍ସନ୍ ଅଛି ଆକ୍ଟିଭ୍ ଆଣ୍ଡ ପାସିଭ୍ ଭଏସ୍ ଅଛି ଡାଇରେକ୍ଟ ଇନ୍ଡାଇରେକ୍ଟ ଅଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଅଛି କମ୍ପାରିଜନ୍ ଅଛି ସିନୋନିମସ୍ ଆଟୋନିମସ୍ ଅଛି ଫ୍ରେଜାଲ୍ ଭର୍ବ ଅଛି ଇଣ୍ଟୋନିମସ୍ ଫ୍ରେଜେସ୍ ଅଛି ଏଇ ଏଇ ସବଜେକ୍ଟ ଆମେ ଇଂଲିଶ ଗ୍ରାମାରରେ କଭର୍ କରିବା ପ୍ରଥମ ଜିନିଷ ଆମେ ଟେନ୍ସକୁ ଯିବା ପୂର୍ବରୁ ଆମେ ପ୍ରଥମ ଜିନିଷ ଦେଖିବା ଯେ ସବଜେକ୍ଟ କ'ଣ ଗୋଟେ ବାକ୍ୟରେ ଲେଖା ହେଇଛି ମନେକର ଆଇ ୱେଣ୍ଟ ଟୁ ଭୁବନେଶ୍ୱର ଭୁବନେଶ୍ୱର ଆଇ ୱେଣ୍ଟ ଟୁ ଭୁବନେଶ୍ୱର କାମଟାକୁ ଯିଏ କରେ ବା କ୍ରିୟା ଯିଏ କରେ ବା ଭର୍ବଟାକୁ ଯିଏ କରେ ମନେକର ଭର୍ବ ଯିଏ କରେ ସିଏ କୁହାଯାଏ ତାକୁ କୁହାଯାଏ ସବଜେକ୍ଟ ମନେକର ମୁଁ ଖାଉଛି ଖାଇବାଟା ଗୋଟେ କ୍ରିୟା କ୍ରିୟା କିଏ କରୁଛି ନା ଭର୍ବ କିଏ କରୁଛି ନା ମୁଁ କରୁଛି ତାହେଲେ ଏଠି କିଏ କ୍ରିୟା ଯିଏ କରେ କ୍ରିୟା ଯିଏ କରେ କ୍ରିୟା ହୁଇଚ୍ ଆ ଡୁ ଦ୍ୟାଟ୍ ଇଜ୍ କଲ୍ଡ ସବଜେକ୍ଟ ମାନେ କ୍ରିୟା କିଏ କରୁଛି ନା ମୁଁ କରୁଛି କିଏ ସିଏ କରୁଛି ସେମାନେ ଖେଳୁଛନ୍ତି ଖେଳୁଛନ୍ତି କିଏ ନା ସେମାନେ ଏଠି କହିଦେଉଛି ଦେଖନ୍ତୁ ସେମାନେ ଖେଳୁଛନ୍ତି ତାହେଲେ ସେମାନେ ଖେଳୁଛନ୍ତି ଖେଳୁଛନ୍ତି କିଏ ନା ଭର୍ବକୁ ନେଇକି ଯେଉଁ କୋଶ୍ଚିନ୍ ମାର୍କ ହୁଏ ହେଲା ସେଇ କୋଶ୍ଚିନ୍ ମାର୍କରେ ଜି ବି ଆସେ ତାକୁ କୁହାଯାଏ ସବଜେକ୍ଟ ହେଲା ଏଠି ଦେଖନ୍ତୁ ଆଇ ଗୋଟେ ସବଜେକ୍ଟ ହି ଗୋଟେ ସବଜେକ୍ଟ ସି ଗୋଟେ ସବଜେକ୍ଟ ଦେ ଗୋଟେ ସବଜେକ୍ଟ ହେଲା ସେମାନେ ଗୋଟେ ସବଜେକ୍ଟ ମାନେ ଭର୍ବଟାକୁ ଯିଏ କରେ ତାକୁ କୁହାଯାଏ ସବଜେକ୍ଟ ଭର୍ବ ଅର୍ଥ କ'ଣ ଆପଣ ଜାଣିଛନ୍ତି ଆମେ ଯେଉଁ କାର୍ଯ୍ୟ କରୁ ଯେଉଁ କ୍ରିୟା କରୁ ମୁଁ ଖେଳୁଛି ସିଙ୍ଗିଂ ଡ୍ୟାନ୍ସିଂ ରାଇଟିଂ ପ୍ଲେଇଂ ସୁଇମିଂ ରନିଂ ଦାଟ ଆଜ୍ ଆର୍ ଭର୍ବ ମାନେ ଆମେ ଯେକୌଣସି କାର୍ଯ୍ୟ କରିଥାଉ ଯେଉଁ ଭର୍ବରେ ଯେଉଁ ୱାର୍ଡ଼ରେ କର୍ତ୍ତା କିଛି କାର୍ଯ୍ୟ ବା କିଛି କ୍ରିୟା କରେ ଦର୍ଶାଯାଇଥାଏ ତାକୁ କୁହାଯାଏ ଭର୍ବ ମନେକର ମୁଁ ଖେଳୁଛି ସେ ଜାଗାରେ କର୍ତ୍ତା କ'ଣ କରୁଛି ନା କର୍ତ୍ତା କ'ଣ କରୁଛି କର୍ତ୍ତା ଖେଳୁଛି ସବଜେକ୍ଟ କିଏ ନା ମୁଁ ଖେଳୁଛି ତାହେଲେ ସେଇ ଜାଗାରେ ମନେକର ଆଇ ପ୍ଲେ ତାହେଲେ ଏ ଜାଗାରେ ସବଜେକ୍ଟ କିଏ ଆଇ ପ୍ଲେ କ'ଣ ନା ଭର୍ବ ବୁଝିହେଲା ଏଠି ହେଲା ଆଡ୍ଭର୍ବ ଆଡ୍ଭର୍ବ ମାନେ କ'ଣ ନା ଯିଏ ଭର୍ବକୁ ବିଶେଷଣ କରେ ଏଠି ଦେଖନ୍ତୁ ଏଲିଫେଣ୍ଟ ଟ୍ରମ୍ବ୍ଲିଂ ୱାକିଂ ହେଲା ଏଲିଫେଣ୍ଟ ଇଜ୍ ଟ୍ରମ୍ବ୍ଲିଂ ୱାକିଂ ମାନେ ଦେଖନ୍ତୁ ହାତୀ କେମିତି ଚାଲୁଛି ନା ଝୁଲି ଝୁଲି ଚାଲୁଛି ହାତୀ ମାନେ ଏଲିଫେଣ୍ଟ ଇଜ୍ ଟ୍ରମ୍ବ୍ଲିଂ ୱାକିଂ ମାନେ ଭର୍ବକୁ ଯିଏ ବିଶେଷଣ କରେ ମାନେ ଏଠି ଦେଖନ୍ତୁ ଏଲିଫେଣ୍ଟ ଇଜ୍ ଟ୍ରମ୍ବ୍ଲିଂ ୱାକିଂ ମାନେ ହାତୀଟା କେମିତି ଚାଲୁଛି ନା ଟ୍ରମ୍ବ୍ଲିଂ ୱାକିଂ ମନେ ରଖନ୍ତୁ ଟ୍ରମ୍ବ୍ଲିଂ ୱାକିଂ ମାନେ ଭର୍ବ କିଏ ୱାକିଂ ଟ୍ରମ୍ବ୍ଲିଂ କ'ଣ ନା ଝୁଲି ଝୁଲି ଏଠି କିଏ ଭର୍ବକୁ ସିଏ ଅଧିକ ବିଶେଷଣ କରୁଛି ମାନେ ଅର୍କୁ ଭର୍ବକୁ ସିଏ ଅତି ସୁନ୍ଦର ଭାବେ ସଜାଉଛି ଯିଏ ଭର୍ବକୁ ଅତି ସୁନ୍ଦର ଭାବେ ସଜେଇବ ତାକୁ କୁହାଯାଏ ଆଡ୍ଭର୍ବ ଟ୍ରମ୍ବ୍ଲିଂ ୱାକିଂ ମାନେ ଏଠି ଭର୍ବକୁ ସୁନ୍ଦର ଭାବେ ସଜାଉଛି ମାନେ କେମିତି ଚାଲୁଛି ନା ଟ୍ରମ୍ବ୍ଲିଂ ୱାକିଂ ଯିଏ ଭର୍ବକୁ ସୁନ୍ଦର ଭାବେ ସଜେଇବ ତାକୁ କୁହାଯାଏ ଆଡ୍ଭର୍ବ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଅଳ୍ପ କିଛି ବିଶେଷଣ ଦେଲି କାଲି ଭିଡ଼ିଓରେ ମୁଁ ଆପଣଙ୍କୁ ଟେନ୍ସ ବିଷୟରେ କହିବି ଟେନ୍ସ ବିଷୟ ପରେ ମୁଁ ଏଇ ଷ୍ଟେପ୍ ଦେଇକି ଆପଣଙ୍କୁ ସବୁ ଗ୍ରାମାଟିକାଲ ଜିନିଷ ମୁଁ ଆପଣଙ୍କୁ ବୁଝେଇବି ଯଦି ମୋ କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗିଥିବ ଲାଇକ୍ ଆଣ୍ଡ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।